ଏହି ଷ୍ଟାର ଖେଳାଳି ରୋହିତଙ୍କ ପରେ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ହେବେ। ତିନି ଫର୍ମାଟରେ ଖେଳୁଛନ୍ତି ଏହି ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ବର୍ତ୍ତମାନ 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜରେ ରୋହିତ ଶର୍ମା ଚମତ୍କାର ଭାବେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରୁଛନ୍ତି। ମାର୍ଚ୍ଚ 1ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ପାଇଁ ଯୋଗ୍ୟତା ଅର୍ଜନ କରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ 7 ଜୁନ୍ରୁ ଇଂଲଣ୍ଡରେ ଓଭାଲ୍ ଗ୍ରାଉଣ୍ଡରେ ଖେଳାଯିବ। ଯଦି 35 ବର୍ଷ ବୟସରେ ରୋହିତ ଶର୍ମା ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତନ୍ତି, ତେବେ ସେ ବୋଧହୁଏ ଟେଷ୍ଟ ଅଧିନାୟକତ୍ୱକୁ ବିଦାୟ ଦେଇପାରନ୍ତି। ଦୀର୍ଘ 35 ବର୍ଷ ଧରି ରୋହିତ ଶର୍ମା ଭାରତର ଟେଷ୍ଟ ଅଧିନାୟକ ହେବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ବିସିସିଆଇ ଖୁବ୍ ଶୀଘ୍ର ଭାରତର ନୂତନ ଟେଷ୍ଟ ଅଧିନାୟକ ବାଛିପାରେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମ ଗିଲ୍, ଯିଏ 3ଟି ଫର୍ମାଟରେ ଟେଷ୍ଟ ଏବଂ ODI T20 ପାଇଁ ଟିମ୍ ଇଣ୍ଡିଆର ନିଜ ସ୍ଥାନ ନିଶ୍ଚିତ କରିଛନ୍ତି। ସେ ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ହେବା ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଟିମ୍ ଇଣ୍ଡିଆର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମ ଗିଲ୍ଙ୍କୁ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରାଯାଇପାରିବ। 23 ବର୍ଷୀୟ ଶୁଭମ ଗିଲ୍ ନିର୍ଭୟରେ ବ୍ୟାଟିଂ ପାଇଁ ଜଣାଶୁଣା। ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ବର୍ତ୍ତମାନ ଅଧିକ ବାକି ନାହିଁ। ଏଭଳି ପରିସ୍ଥିତିରେ 23 ବର୍ଷୀୟ ଶୁଭମ ଗିଲ୍ଙ୍କୁ ଓପନିଂ ସହିତ ଭାରତର ଟେଷ୍ଟ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇପାରେ।